ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିରିଏଲ୍ ଓଢ଼ଣୀ ସିରିଏଲ୍ ଜବରଦସ୍ତ ଟୁଇଷ୍ଟ ଆଣ୍ଡ ଟର୍ନରେ ଚାଲିଛି। ଆପଣମାନେ ଦେଖିଲେ କିପରି ମାନସୀର ଅସଲି ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଗଲା। ଆଉ ଆପଣମାନେ ଏଇଆ ବି ଦେଖିଲେ ଯେ ଅଂଶ କେମିତି ନିଜ ମା ପାଇଁ ସମସ୍ତ ପରିବାରକୁ ସିଧା ଆଣି ରାସ୍ତାର ଭିକାରୀ କରାଇଦେଲା। ଆଉ ଏସବୁ ଭିତରେ ଆମେ ଗୋଟିଏ ଭଲ କଥା ବି ଦେଖିଲେ, ତାହା ହେଉଛି ଜୀବନ ଆଉ ଜ୍ୟୋତିଙ୍କ ଭିତରେ ଥିବା ଅଗାଢ଼ ପ୍ରେମ ଆଉ ଭଲ ପାଇବା। ଏବେ ଆଗକୁ ଆପଣମାନେ ଦେଖିବାକୁ ପାଇବେ ଜୀବନ ଏବେ ତା ସନ୍ଧ୍ୟା ମା ପାଇଁ କ'ଣ କରିପାରିବେ। ଏବେ ଜୀବନର ପାଳି, କାରଣ ଜୀବନର ବାପା ଅଂଶକୁ ପୁଅ ମାନି ନେଇଛନ୍ତି ଆଉ ଚାହୁଁଛନ୍ତି ଅଂଶ ତାଙ୍କୁ ବାପା ବୋଲି ଡାକୁ। ଏଥିପାଇଁ ମାନସୀ ତାଙ୍କୁ କହିଛି, ଅଂଶ ଯଦି ଆପଣଙ୍କର ପ୍ରକୃତ ପୁଅ ତାହେଲେ ଜୟା ମାଉସୀଙ୍କ ମଥାରେ ସିନ୍ଦୁର ଦେବାକୁ ହେବ। ଆଉ ମାନସୀର ଏଇ କଥାକୁ ଅଂଶ ବି ସମର୍ଥନ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଜୀବନର ବାପା ଏ ପ୍ରସ୍ତାବରେ ରାଜି ହୋଇଯାଇଛନ୍ତି। ଆଉ ଏସବୁ ଶୁଣି ସନ୍ଧ୍ୟା ମାଆଙ୍କ ମୁଣ୍ଡ ଉପରେ ଯେମିତି ବଜ୍ର ପଡ଼ିଯାଇଛି। ଏତେ ବର୍ଷ ଧରି ଯେଉଁ ପୁଅକୁ ତାଙ୍କ ନିଜ ପୁଅ ବୋଲି କହୁଥିଲେ, ଯେଉଁ ସ୍ୱାମୀକୁ ନିଜର ବୋଲି ଭାବୁଥିଲେ, ସବୁ ତାଙ୍କ ହାତରୁ ଆଜି ଖସିଯାଇଛି। ହେଲେ ଦର୍ଶକ ବନ୍ଧୁ, ଏକଥା ଶୁଣି ଜୀବନ ପୁରା ଭାଙ୍ଗି ଯାଇଛନ୍ତି। ହେଲେ ଏବେ ସେ ସନ୍ଧ୍ୟା ମାଆଙ୍କ ପାଇଁ କରିବେ କ'ଣ? ଜ୍ୟୋତି କେମିତି ସାଥ୍ ଦେବେ? ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖିବାକୁ ଭୁଲନ୍ତୁନି ଓଢ଼ଣୀ ରାତି 9:30ରେ କେବଳ ତରଙ୍ଗ ଟିଭି, ତରଙ୍ଗ ପ୍ଲସ୍ରେ।